ଆଜି ଆମେ ନବମ ଶ୍ରେଣୀର ସାହିତ୍ୟଧାରା ପୁସ୍ତକର କାହା ମୁଖ ଅନାଇ ବଞ୍ଚିବି ବିଷୟର କିଛି ବହୁ ବୈକଳ୍ପିକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ? ଏହାର ଉତ୍ତର ହେଉଛି ଭକ୍ତଚରଣ ଦାସ। ଦ୍ୱିତୀୟ ପ୍ରଶ୍ନ, କାହା ମୁଖ ଅନାଇ ବଞ୍ଚିବି କବିତାର କବିଙ୍କର ପିତୃଦତ୍ତ ନାମ କ'ଣ ଥିଲା? ଏହାର ଉତ୍ତର ହେଉଛି ବୈରାଗୀ ଚରଣ ପଟ୍ଟନାୟକ। କାହା ମୁଖ ଅନାଇ ବଞ୍ଚିବି କବିତାଟି କେଉଁ କାବ୍ୟରୁ ଆନୀତ? ଏହାର ଠିକ୍ ଉତ୍ତରଟି ହେଉଛି ତୃତୀୟ ବିକଳ୍ପ, ମଥୁରା ମଙ୍ଗଳ। କବି କେଉଁ ଧର୍ମ ଗ୍ରହଣ କରିଥିଲେ? ଏହାର ଠିକ୍ ଉତ୍ତରଟି ହେଉଛି ଚତୁର୍ଥ ବିକଳ୍ପ, ବୈଷ୍ଣବ ଧର୍ମ। କବି କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? କବି ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ତେଣୁ ଏହାର ଠିକ୍ ଉତ୍ତର ହେଉଛି ସାନପଦର। କବି କେଉଁ ଯୁଗର ଥିଲେ? କବି ରୀତି ଯୁଗର ଥିଲେ, ତେଣୁ ଏହାର ଠିକ୍ ଉତ୍ତରଟି ହେଉଛି ରୀତି ଯୁଗ। ଶ୍ରୀକୃଷ୍ଣ କଂସର କେଉଁ ଉତ୍ସବ ଦେଖିବାକୁ ଯାଇଥିଲେ? ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ଯାଇଥିଲେ, ତେଣୁ ଏହାର ଠିକ୍ ଉତ୍ତରଟି ହେଉଛି ଧନୁଯାତ୍ରା। ଶ୍ରୀକୃଷ୍ଣ ଉତ୍ସବ ଦେଖିବାକୁ କେଉଁ ସ୍ଥାନକୁ ଯାଇଥିଲେ? ଶ୍ରୀକୃଷ୍ଣ ଉତ୍ସବ ଦେଖିବାକୁ ମଥୁରାକୁ ଯାଇଥିଲେ, ତେଣୁ ଏହାର ଠିକ୍ ଉତ୍ତରଟି ହେଉଛି ମଥୁରା। ଶ୍ରୀକୃଷ୍ଣ ପିତାଙ୍କୁ କ'ଣ ମାଗୁଥିଲେ? ଶ୍ରୀକୃଷ୍ଣ ପିତାକୁ ଚନ୍ଦ୍ର ମାଗୁଥିଲେ। ମାତା ଯଶୋଦା କେଉଁଠି ବୁଡ଼ି ମରିବେ ବୋଲି କହିଛନ୍ତି? କବିତାରେ ମାତା ଯଶୋଦା ଗଣ୍ଡେ ଜଳରେ ବୁଡ଼ି ମରିବେ ବୋଲି କହିଛନ୍ତି, ତେଣୁ ଏହାର ଠିକ୍ ଉତ୍ତରଟି ହେଉଛି ଗଣ୍ଡ ଜଳରେ। ଶ୍ରୀକୃଷ୍ଣ ରାଗିଗଲେ କ'ଣ ଭାଙ୍ଗି ଦେଉଥିଲେ? ଶ୍ରୀକୃଷ୍ଣ ରାଗିଗଲେ ରନ୍ଧାହାଣ୍ଡି ଭାଙ୍ଗି ଦେଉଥିଲେ। ଶ୍ରୀକୃଷ୍ଣ କ'ଣ ଚଢ଼ି ପାରୁନଥିଲେ? କବିତାରେ କୁହାଯାଇଛି ଯେ ଶ୍ରୀକୃଷ୍ଣ ଉଚ୍ଚ ପାହାଚ ଚଢ଼ି ପାରୁନଥିଲେ, ତେଣୁ ଏହାର ଠିକ୍ ଉତ୍ତରଟି ହେଉଛି ଉଚ୍ଚ ପାହାଚ। ଶ୍ରୀକୃଷ୍ଣ କ'ଣ ଦେଖି ଡରି ଯାଉଥିଲେ? ଶ୍ରୀକୃଷ୍ଣ ଛାଇ ଦେଖି ଡରି ଯାଉଥିଲେ। ଶ୍ରୀକୃଷ୍ଣ କାନରେ କ'ଣ ଲଗାଉଥିଲେ? ଶ୍ରୀକୃଷ୍ଣ କାନରେ କୁଣ୍ଡଳ ଲଗାଉଥିଲେ। ଶ୍ରୀକୃଷ୍ଣ କଂସପୁରରେ କ'ଣ ଦେଖି ଡରିଯିବେ ବୋଲି ମାତା ଯଶୋଦା ଚିନ୍ତା କରିଛନ୍ତି? ଶ୍ରୀକୃଷ୍ଣ କଂସପୁରରେ ରାକ୍ଷସମାନଙ୍କୁ ଦେଖି ଡରିଯିବେ ବୋଲି ମାତା ଯଶୋଦା ଚିନ୍ତା କରିଛନ୍ତି, ତେଣୁ ଏହାର ଠିକ୍ ଉତ୍ତରଟି ହେଉଛି ରାକ୍ଷସ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ଲଗାଇ ଦେଉଥିଲେ? ଏହାର ଠିକ୍ ଉତ୍ତରଟି ହେଉଛି ଚତୁସମ। ଶ୍ରୀକୃଷ୍ଣ କ'ଣ ଦେଖି ଚମକି ପଡ଼ୁଥିଲେ? ଶ୍ରୀକୃଷ୍ଣ ଖରାପ ସ୍ୱପ୍ନ ବା ଦୁଃସ୍ୱପ୍ନ ଦେଖି ଚମକି ପଡ଼ୁଥିଲେ ଏବଂ ମାତା ଯଶୋଦାଙ୍କୁ କୁଣ୍ଢାଇ ଧରୁଥିଲେ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଲା, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏହିପରି ଅନେକ ବିଷୟର ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ପାଇବା ପାଇଁ ଓ ଆମ ପରି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆମ ଚ୍ୟାନେଲ୍ ଶିକ୍ଷା କଳ୍ପତରୁକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।